ଶୀତ ନନ୍ଦ ରଜାର ଟିକି ପିଲା ହାୟ ଏମିତି କେମିତି ହେଲା ହାୟ ହାୟ ଏମିତି କେମିତି ହେଲା କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ଣୀ ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା ହାୟ ଏମିତି କେମିତି ହେଲା ହାୟ ହାୟ ଏମିତି କେମିତି ହେଲା ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର ରାଧାକୁ ମାଗିଲ ଦହି ପଖାଳ ରାଧା ମାଇକି ଦଣ୍ଡେ ନ ଦେଖି ହୁଏ ପାଗଳ ଖେଳୁଛି ତା ସାଥୀ କଉଡ଼ି ଖେଳ ସେ ତ ପିଲା ଭିତରେ ସୁନା ପିଲା ସେ ତ ପିଲା ଭିତରେ ସୁନା ପିଲା ପିଙ୍ଗି ପିତ୍ତଳ କେମିତି ହେଲା ହାୟ ହାୟ ଏମିତି କେମିତି ହେଲା।